ଗୋଟିଏ ଛୋଟ ଉପକାର, ଯାହା ଦିନେ ଫେରିଆସିଲା। ଗୋଟିଏ ସହରରେ ଦୀପକ ନାମର ଜଣେ ସାଧାରଣ ଯୁବକ ରହୁଥିଲା। ସେ ନା ବହୁତ ଧନୀ ଥିଲା, ନା ତାର କୌଣସି ବଡ଼ ପରିଚୟ ଥିଲା। ସହରର ଗୋଟିଏ ଛୋଟ ଦୋକାନରେ ସେ କାମ କରୁଥିଲା। ଦିନକୁ ଯେତିକି ଟଙ୍କା ରୋଜଗାର କରୁଥିଲା, ସେଥିରେ ନିଜର ଖର୍ଚ୍ଚ ଚଳାଇବା ପରେ ବହୁତ କିଛି ବଞ୍ଚୁ ନଥିଲା। କିନ୍ତୁ ଦୀପକର ଗୋଟିଏ ଅଭ୍ୟାସ ଥିଲା। ସେ କେବେ କାହାକୁ ଅସୁବିଧାରେ ଦେଖିଲେ ଚୁପ୍ ରହିପାରୁନଥିଲା। ଦିନେ ସନ୍ଧ୍ୟା ସମୟରେ ଦୀପକ କାମ ସାରି ଘରକୁ ଫେରୁଥିଲା। ରାସ୍ତା କଡ଼ରେ ସେ ଜଣେ ବୃଦ୍ଧ ଲୋକଙ୍କୁ ବସୁଥିବାର ଦେଖିଲା। ବୃଦ୍ଧଙ୍କ ପାଖରେ ଗୋଟିଏ ପୁରୁଣା ବ୍ୟାଗ୍ ଥିଲା। ସେ ବହୁତ ଚିନ୍ତିତ ଦେଖାଯାଉଥିଲେ। ଦୀପକ ପଚାରିଲା, "ବାବା, କଣ ହୋଇଛି ଆପଣଙ୍କର?" ବୃଦ୍ଧ ଧୀରେ କହିଲେ, "ପୁଅ, ମୁଁ ଏଇ ସହରକୁ ନୂଆ ଆସିଛି। ମୋର ପୁଅ ଏଠାରେ କାମ କରେ। ତାର ଠିକଣା ଖୋଜି ପାରୁନାହିଁ।" ଦୀପକ ତାଙ୍କ ହାତରେ ଥିବା କାଗଜଟି ଦେଖିଲା। ଠିକଣାଟି ସହରର ଅନ୍ୟ ପାଖରେ ଥିଲା। ଦୀପକ ନିଜ ଘରକୁ ଯିବାରେ ବିଳମ୍ବ ହେବ ବୋଲି ଜାଣିଥିଲା। ତଥାପି ସେ କହିଲା, "ଚାଲନ୍ତୁ ବାବା, ମୁଁ ଆପଣଙ୍କୁ ସେଠାକୁ ନେଇଯିବି।" ଦୀପକ ତାଙ୍କୁ ନେଇ ଅନେକ ଦୂର ଗଲା। ଶେଷରେ ସେମାନେ ଠିକଣାରେ ପହଞ୍ଚିଗଲେ, କିନ୍ତୁ ଘରଟି ବନ୍ଦ ଥିଲା। ବୃଦ୍ଧ ଚିନ୍ତାରେ ପଡ଼ିଗଲେ। ସେ କହିଲେ, "ପୁଅ, ମୋ ପୁଅ ବୋଧେ ଏଠାରେ ନାହିଁ।" ଦୀପକ କିଛି ସମୟ ଅପେକ୍ଷା କଲା, କିନ୍ତୁ କେହି ଆସିଲେ ନାହିଁ। ରାତି ହୋଇଯାଉଥିଲା। ଦୀପକ ନିଜ ପକେଟରୁ କିଛି ଟଙ୍କା ବାହାର କରି କହିଲା, "ବାବା, ଆପଣ ପ୍ରଥମେ କିଛି ଖାଇ ନିଅନ୍ତୁ।" ବୃଦ୍ଧ କହିଲେ, "ନାଇଁ ପୁଅ, ତୋ ଟଙ୍କା ମୁଁ ନେବି କାହିଁକି? ନେବି ନାହିଁ।" ଦୀପକ ହସି କହିଲା, "ଏହା ଟଙ୍କା ନୁହେଁ ବାବା, ଏହା ମୋ ପକ୍ଷରୁ ଆପଣଙ୍କ ପାଇଁ ଗୋଟେ ଛୋଟ ସାହାଯ୍ୟ।" ସେ ବୃଦ୍ଧଙ୍କୁ ଖାଇବାକୁ ଦେଲା ଏବଂ ପାଖରେ ଥିବା ଗୋଟିଏ ଧର୍ମଶାଳାରେ ରାତି ପାଇଁ ରହିବାର ବ୍ୟବସ୍ଥା ବି କରିଦେଲା। ବୃଦ୍ଧ ଯିବା ସମୟରେ କେବଳ ଏତିକି କହିଲେ, "ପୁଅ, ମୁଁ ତୋର ଏହି ଉପକାର କେବେ ଭୁଲିବି ନାହିଁ।" ଦୀପକ ହସି କହିଲା, "ଉପକାର ନୁହେଁ ବାବା, ମଣିଷ ହୋଇ ମଣିଷକୁ ସାହାଯ୍ୟ କରିବା ଆମର କର୍ତ୍ତବ୍ୟ।" ଏହା କହି ସେ ଘରକୁ ଚାଲିଗଲା। ଦୀପକ ଜାଣିନଥିଲା, ସେଇ ରାତିରେ କରିଥିବା ଛୋଟ ସାହାଯ୍ୟ ଦିନେ ତାର ନିଜ ଜୀବନକୁ ବଦଳାଇ ଦେବ। ସମୟ ଗଡ଼ିଗଲା। ପ୍ରାୟ 2 ବର୍ଷ ପରେ ଦୀପକ କାମ କରୁଥିବା ଦୋକାନଟି ହଠାତ୍ ବନ୍ଦ ହୋଇଗଲା। ଦୀପକର ଚାକିରି ଚାଲିଗଲା। ସେ ଅନେକ ଜାଗାରେ କାମ ଖୋଜିଲା, କିନ୍ତୁ କିଛି ମିଳିଲା ନାହିଁ। ଏଥର ପରିସ୍ଥିତି ତା ପାଇଁ ବହୁତ କଷ୍ଟକର ହୋଇଗଲା। ଦିନେ ସେ ଗୋଟିଏ ବଡ଼ କମ୍ପାନୀରେ ଚାକିରି ପାଇଁ ଇଣ୍ଟରଭ୍ୟୁ ଦେବାକୁ ଗଲା। ସେଠାରେ ଅନେକ ଯୁବକ ଥିଲେ। ସେମାନଙ୍କ ପାଖରେ ଭଲ ଶିକ୍ଷା ଓ ଅଭିଜ୍ଞତା ଥିଲା। ଦୀପକ ଭାବିଲା, ମୋତେ ଏଠାରେ ଚାକିରି ମିଳିବ କଷ୍ଟକର ହୋଇଯିବ। କିଛି ସମୟ ପରେ ତାର ନାମ ଡକାଗଲା। ଦୀପକ ଭିତରକୁ ଗଲା। ଟେବୁଲ ପଛରେ ବସିଥିବା ବ୍ୟକ୍ତିଙ୍କୁ ଦେଖି ସେ ଆଶ୍ଚର୍ଯ୍ୟ ହୋଇଗଲା। ସେଇ ବ୍ୟକ୍ତି ଥିଲେ ସେଇ ବୃଦ୍ଧାଙ୍କର ପୁଅ। କିନ୍ତୁ ଦୀପକ ତାଙ୍କୁ ଚିହ୍ନି ପାରିଲା ନାହିଁ। ଇଣ୍ଟରଭ୍ୟୁ ଆରମ୍ଭ ହେଲା। ସେଇ ବ୍ୟକ୍ତି ଦୀପକଙ୍କୁ କିଛି ପ୍ରଶ୍ନ ପଚାରିଲେ। ତାପରେ ହଠାତ୍ ସେ ଗୋଟିଏ ପୁରୁଣା ଫଟୋ ବାହାର କଲେ। ଦୀପକ ଫଟୋକୁ ଦେଖି କହିଲା, ସେଥିରେ ସେହି ବୃଦ୍ଧା ଥିଲେ। ଦୀପକ ଆଶ୍ଚର୍ଯ୍ୟ ହୋଇଗଲା। ସେଇ ବ୍ୟକ୍ତି କହିଲେ, "ଆପଣ ମୋ ବାପାଙ୍କୁ 2 ବର୍ଷ ପୂର୍ବେ ଗୋଟିଏ ରାତିରେ ସାହାଯ୍ୟ କରିଥିଲେ, ଠିକ୍ ନା?" ଦୀପକ ଚୁପ୍ ହୋଇଗଲା। ସେ କହିଲା, "ହଁ, କିନ୍ତୁ ଆପଣ କେମିତି ଜାଣିଲେ?" ସେଇ ବ୍ୟକ୍ତି କହିଲେ, "ସେଇଦିନ ବାପା ଘରକୁ ଫେରି ମୋତେ ଆପଣଙ୍କ ବିଷୟରେ ସବୁ କହିଥିଲେ। ସେ କହିଲେ, ଏଇ ସହରରେ ଆଜି ମୁଁ ଜଣେ ଭଲ ମଣିଷକୁ ଦେଖିଲି।" ଦୀପକ କିଛି କହିପାରିଲା ନାହିଁ। ସେଇ ବ୍ୟକ୍ତି ଉଠି ଦୀପକଙ୍କ ପାଖକୁ ଆସିଲେ। କହିଲେ, "ମୁଁ ଆପଣଙ୍କୁ ଚାକିରି ଦେଉଛି, କେବଳ ଆପଣ ମୋ ବାପାଙ୍କୁ ସାହାଯ୍ୟ କରିଥିଲେ ବୋଲି ନୁହେଁ।" ଦୀପକ ତାଙ୍କୁ ଦେଖିଲା। ସେ କହିଲେ, "ଆପଣଙ୍କ କଥାରୁ ମୁଁ ବୁଝିଲି, ଆପଣଙ୍କ ଭିତରେ ସେଇ ଗୁଣ ଅଛି ଯାହା ଟଙ୍କାରେ କିଣି ହୁଏ ନାହିଁ, ମଣିଷ ପାଇଁ ମଣିଷ ହୋଇ ଠିଆ ହେବାର ମନ।" ଦୀପକଙ୍କ ଆଖିରେ ଲୁହ ଆସିଗଲା। ସେଇଦିନ ସେ ଘରକୁ ଫେରି ଦୀର୍ଘ ସମୟ ଭାବିବା ଭାବି ଭାବିଲା। ସେ ବୁଝିଲା, ସେ ଯେଉଁ ସାହାଯ୍ୟ କରିଥିଲା, ତା ବଦଳରେ କିଛି ପାଇବାର ଆଶା ରଖିନଥିଲା। କିନ୍ତୁ ଭଲ କାମ କେବେ ବ୍ୟଥା ଯାଏ ନାହିଁ। ହୁଏତ ତାହା ତୁରନ୍ତ ଫେରି ଆସେ ନାହିଁ, ହୁଏତ ମାସେ, ବର୍ଷେ କିମ୍ବା ଅନେକ ବର୍ଷ ପରେ ଫେରି ଆସେ, କିନ୍ତୁ ଫେରି ଆସେ। ବନ୍ଧୁମାନେ, ଆମେ ଅନେକ ସମୟରେ ଭାବୁ, ମୁଁ ଏହି ଲୋକକୁ ସାହାଯ୍ୟ କରି କ'ଣ ପାଇବି? କିନ୍ତୁ ଭଲ କାମର ହିସାବ କରାଯାଏ ନାହିଁ। କାହାକୁ ଗୋଟିଏ ଭଲ କଥା କହିବା, କାହାର ଅସୁବିଧା ସମୟରେ ଠିଆ ହୋଇ ପାଖରେ ଠିଆ ହେବା, କାହାକୁ ଠିକ ରାସ୍ତା ଦେଖାଇବା, ଏଗୁଡ଼ିକ ଛୋଟ କଥା ଲାଗିପାରେ। କିନ୍ତୁ ଆପଣଙ୍କର ଗୋଟିଏ ଛୋଟ ଭଲ କାମ ତା ଜୀବନରେ ବଡ଼ ପରିବର୍ତ୍ତନ ଆଣିପାରେ। ତେଣୁ ଭଲ କାମ କରନ୍ତୁ, ପ୍ରଶଂସା ପାଇଁ ନୁହେଁ, ପ୍ରତିଦିନ ପାଇଁ ନୁହେଁ, କେବଳ ମଣିଷ ହୋଇ ମଣିଷର କାମରେ ଆସିବା ପାଇଁ। କାରଣ ଆମେ ଜାଣିନାହୁଁ, ଆଜି ଆମେ ଯେଉଁ ହାତକୁ ସାହାଯ୍ୟ କରୁଛୁ, କାଲି ସେଇ ହାତ ହୁଏତ ଆମକୁ ଉଠାଇବା ପାଇଁ ଆଗକୁ ଆସିବ। ଏ ହେଉଛି ଜୀବନର ସବୁଠାରୁ ସୁନ୍ଦର ସତ୍ୟ। ଭଲ କାମର ଫଳ ବିଳମ୍ବ ହୋଇପାରେ, କିନ୍ତୁ ତାହା କେବେ ବ୍ୟଥା ଯାଏ ନାହିଁ। ଜୟ ଶ୍ରୀ ଜଗନ୍ନାଥ।